ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ଭବ ତୁମେ ଭବ ଭବ ତୁମେ ଭବ। ଆଜି ଆମର ନାଟକ ଚାଲିଛି ବୋଗଡ଼ା ଗ୍ରାମ, ଯେ କି ସିଦ୍ଧମୂଳା ପାଖ ବୋଗଡ଼ା ଆଉ ଗ୍ରୀନ ହଲର ମାହୁଲ। ତ ଇଏ ଦେଖନ୍ତୁ ବର୍ତ୍ତମାନ ନାଟକ ଆରମ୍ଭ ହେବ, ବାଳିବଧ ନାଟକ। ଆଜି ବାବୁ ଭାଇ ଲକ୍ଷ୍ମଣ ଅଭିନୟ କରୁଛନ୍ତି, ଯିଏ ରାମ କରୁଥିଲେ ସେ ଆଜି ଲକ୍ଷ୍ମଣ। ଦେଖନ୍ତୁ ଆମ ଛୋଟ କଳାକାରମାନେ ଭିନ୍ନ ଭିନ୍ନ ଅଭିନୟ କରି ଜାଣୁଛନ୍ତି। ବାଳିବଧ ନାଟକରେ ସେ ରାମ ଅଭିନୟ କରୁଥିଲେ, ଆଜି ଲକ୍ଷ୍ମଣ ଅଭିନୟ କରୁଛନ୍ତି। ସେପଟେ ଅଛନ୍ତି ସୁକୁଡ଼ା ଭାଇ। ବାବୁ ଭାଇ କ'ଣ କହିବ? ତ ଏପଟେ ଅଛନ୍ତି ଆମର ସୁକୁଡ଼ା ଭାଇ, ଆଉ ଆଜି ସୀତା ଅଭିନୟ କରୁଥିଲ, ବର୍ତ୍ତମାନ ସୀତାରେ ଯିବ ବନ୍ଦନାରେ, ଆଗକୁ ରୋମା ଅଛି, କ'ଣ କହିବ ଦର୍ଶକ ମାନେ ନୂଆ ବର୍ଷ ଉପଲକ୍ଷେ? ସୁକୁଡ଼ା ଭାଇ କହିଲେ ଏପଟକୁ ଯିବା ଟିକେ, ଆମର ଯିଏକି ଯାତ୍ରା ତରଙ୍ଗର ସୁପରଷ୍ଟାର କଳାକାର ଜଣେ ବର୍ଷା, କ'ଣ କହିବ କଳାକାର ଯିଏକି ବର୍ଷା? ଆପଣମାନେ ଥ୍ୟାଙ୍କ ୟୁ ଆପଣଙ୍କର ପ୍ରିୟ ଭଉଣୀ ଯିଏକି ବର୍ଷା। ତ କହିଲେ ନବବର୍ଷ ପାଇଁ କିଛି ଅଭିନନ୍ଦନ। ଏପଟେ ସିଲୁ ଭାଇ ଅଛନ୍ତି, ସିଲୁ ଭାଇ କିଛି ଦର୍ଶକଙ୍କୁ ପଦେ। ହାଇ ଫ୍ରେଣ୍ଡସ୍, ଆଜି ତ ଆମେ ଆସିଛୁ ବଡ଼ମ୍ବା ପାଖ, ଆମର ଭୋକଡ଼ା ଗ୍ରାମ, ଆମର ବାଳିବଧ ନାଟକ ଆଜି ଆଉ ଜାଣିଛନ୍ତି ମୁଁ ବାଳିବଧ ନାଟକ ଲକ୍ଷ୍ମଣ କରିଥିଲି, ଆଜି ବାପ ଭାଇ ଲକ୍ଷ୍ମଣ କରିଛନ୍ତି, ବର୍ଷା ରାମ, ଆଉ ମୁଁ ଯାଉଛି ବନ୍ଦନାଥ ସୀତାରେ, ଆଉ ଆଗକୁ ମୋର ନାରଦୁଲ ଅଛି, ଆଉ ଆଗକୁ ତ ଆଉ ଗୋଟେ ଦିନ ପରେ ନୂଆ ବର୍ଷ ଆସିଯିବ, ସେଥିପାଇଁ ମୋର ଅଗଣିତ ଦର୍ଶକମାନଙ୍କୁ ମୁଁ ଆଡ଼ଭାନ୍ସରେ ହାପି ନ୍ୟୁ ଇୟର୍ ଜଣାଇ ଦେଉଛି। ଆଉ ଭିଡ଼ିଓଟି କେମିତି ଲାଗିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଜାଣିଛନ୍ତି ମନୋଜ ଭାଇଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିବେ। ଏପଟେ ଯିବା ଆମ ସଙ୍ଗାତ ଯିଏକି ମନୋଜ ହନୁମାନ, ମୁଖ୍ୟ କଳାକାର ହନୁମାନ ଅଭିନୟ କରୁଛନ୍ତି, ରାମ ଜନ୍ମତ ବଶିଷ୍ଠ, ତାଙ୍କୁ ପଦେ ପଚାରିବା, ତ ନାଟକ ଆରମ୍ଭ ହୋଇଯିବ। ଜୟ ବାବା ଗଡ଼ିକେଶ୍ୱର, ପ୍ରଭୁ ରଘୁନାଥ ପାଦରେ କୋଟି କୋଟି ପ୍ରଣାମ, ଆଉ ଅଗଣିତ ଦର୍ଶକମାନଙ୍କୁ ଯାତ୍ରା ତର ଓଡ଼ିଶା ମୋ ସଙ୍ଗାତ ମନୋଜ ସ୍ୱାଗତ। ବର୍ତ୍ତମାନ ଆଜି ବାଳିବଧ ନାଟକ ନାଟକରେ ମୁଁ ହନୁମାନ ଅଭିନୟ କରୁଛି, ସେ ପ୍ରଭୁଙ୍କର ଚରିତ୍ର ତୁଲେଇ ପାରିଛି, ସେଥିପାଇଁ ମୁଁ ଗର୍ବ ବି ଅନୁଭବ କରୁଛି, ଗର୍ବ ବି ନୁହଁ ମାନେ ଭଗବାନଙ୍କର ଯାହାକି ଗୁରୁଟାକୁ ପରିବେଷଣ କରିପାରୁଛି ବହୁତ ଛୋଟ ଇଏରେ, ସେଇଟା ହିଁ ଆପଣମାନେ ଦେଖୁଛନ୍ତି, ଆପଣମାନେ ଭଲ ପାଇବା ଦେଉଛନ୍ତି, ତା'ପରେ ଆପଣମାନେ ଯାତ୍ରା ତରଙ୍ଗ ସେ ସମ୍ବାଦ ଚ୍ୟାନେଲକୁ ଭଲ ପାଇବା ଦେଉଛନ୍ତି, ତାଙ୍କ ଚ୍ୟାନେଲ ଦେଖୁଛନ୍ତି, ଭିଡ଼ିଓ ବି ଦେଉଛନ୍ତି, ଆଜି ନିଶ୍ଚିତ ବାଳିବଧ ଭିଡ଼ିଓର ସେ ଅପଲୋଡ଼ କରିବେ, ଆପଣମାନେ ନିଶ୍ଚୟ ଦେଖିବେ, ଆଉ ଆମମାନଙ୍କୁ ଯେତିକି ଭଲ ପାଇବା ଦେଉଛନ୍ତି ଯାତ୍ରା ତରଙ୍ଗ ସେକୁ ଆଦୌ ଅଧିକ ଭଲ ପାଇବା ଦିଅନ୍ତୁ, କଳାକାରମାନେ ଆହୁରି ଆଗକୁ ଯାଆନ୍ତୁ, ଆପଣମାନଙ୍କ ଭଲ ପାଇବାରେ ଆମେ କିଛି ବି ନୁହଁ, ଆପଣମାନଙ୍କ ଭଲ ପାଇବା ବିନା ଆମେ କିଛି ନୁହଁ, ଭଗବାନଙ୍କୁ ଭଲ ପାଇବା ଦିଅନ୍ତୁ, ବା ସେତିକି କହିବି ଯାତ୍ରା ତରଙ୍ଗ ଓଡ଼ିଶା ମୋ ସଙ୍ଗାତ ଚ୍ୟାନେଲକୁ ଆହୁରି ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏପଟେ ତ ଆମର ଭାଇମାନେ ଅଛନ୍ତି, ଦେଖନ୍ତୁ ଏଇ ବୋକଡ଼ା ଗ୍ରାମର ଆଉ ବହୁତ ଦର୍ଶକମାନେ ଅଛନ୍ତି ପାଖରେ, ବି ବହୁତ ଖୁସି ଲାଗୁଛି, କାହିଁକିନା ନାଟକ ଆରମ୍ଭ ହେବା ପରେ ଗ୍ରୀନ ହଲ୍ରେ ଭାଇମାନେ ଅଛନ୍ତି, ବହୁତ ଖୁସି। ଏପଟେ କଳାକାରମାନେ ଆମର ଅଛନ୍ତି, ସମସ୍ତ କଳାକାରମାନେ ନିଶ୍ଚୟ ଆପଣମାନେ ଦେଖିବେ, ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତ ସମସ୍ତେ ଜାଣିଛନ୍ତି, ନିଶ୍ଚୟ ଦେଖିବେ, ଲାଇକ୍ ସେୟାର କମେଣ୍ଟ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଦେଖନ୍ତୁ କି ସୁନ୍ଦର ମୂର୍ତ୍ତିରେ ଅଛନ୍ତି ବର୍ତ୍ତମାନ, ଦେଖନ୍ତୁ କି ସୁନ୍ଦର ମୂର୍ତ୍ତି, ଚତୁର୍ଥ ମୂର୍ତ୍ତି, ଏପଟେ ହନୁମାନ, ରାମ, ଲକ୍ଷ୍ମଣ, ସୀତା, ସମସ୍ତଙ୍କର ମୂର୍ତ୍ତି ଆପଣ ଦେଖନ୍ତୁ, ନିଶ୍ଚୟ ଭିଡ଼ିଓଟା ଦେଖିବେ, ଲାଇକ୍ ସେୟାର କମେଣ୍ଟ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ଏତ ଆପଣଙ୍କର ପ୍ରିୟ ଭଉଣୀ ବର୍ଷା, ବାବୁ, ଏପଟେ ସୁକୁଡ଼ା ଭାଇ, ଏପଟେ ମନୋଜ ଭାଇ,
समस्त पई हम चैनल तरफ रु इनवा नव वर्ष रा हार्दिक हार्दिक अभिनंदन शुभ कामना जय जगन्नाथ जय बाबा गणपति जय छोटा भाई दियो ना गोटाडी छोटा छोटा कलाकार मन वर्तमान लोग चाहि सत्यखन को बाटी चांस देउची तमिन आगु से भलो कलाकार होकि बाहरिबे तो लबक से दु जन पिला करबे आगु को देखु आपन माने कहले छोटा लबक से करे पई वर्तमान छोटा लबक से करे एदि कर दिसले छोटा कलाकार दिछि नुआ वर्ष आ दिन पर कोन कहयो छोटो भाई माने कहले नव वर्ष पई अभिनंदन नुआ वर्ष पई नुआ वर्ष जे भोजी कर जीवा हा हा खुशी हमते तो कहले नि पिला माने भोजी हबो निश्चय ନାହିଁ ତୁ ଚାହ ତତେ କରେ ନ ଦେଲି ଚାହ ତାକୁ ଏତେ ଜେଣ୍ଟର ନାଟକଟା ଚାଲି ଜାରି ରହିଛି ଆଗକୁ ତ ଲକଡାଉନ ହେବାର ଅଛି ଠାକୁରଙ୍କର ଆଶୀର୍ବାଦ ଦେଖ କ'ଣ ଅଛି ଫିଲ୍ମ ନାଟକ ଅଛି ଆଗକୁ ଆଉ ନବବର୍ଷର ଅଭିନନ୍ଦନ ଆଉ ଗୋଟିଏ ଦିନ ପରେ ନବବର୍ଷ ପୁରୁଣା ବର୍ଷକୁ ଆମେ ଛାଡ଼ିବା 2022 ନୂଆ ବର୍ଷକୁ ଆଦର୍ଶ ଆଗ୍ରହ ସହ ଗ୍ରହଣ କରିବା ସେ ନବବର୍ଷ 2023 ଆଉ ଆପଣମାନେ ସମସ୍ତେ ନୂଆ ବର୍ଷକୁ ଖୁସିରେ ମନାନ୍ତୁ ମଜା କରନ୍ତୁ ମସ୍ତି କରନ୍ତୁ ଭୋଜି କରନ୍ତୁ ଘରମାନଙ୍କ ଆଣିକି ହାପି ବାର୍ଥଡ଼େ ପାଳନ କରନ୍ତୁ ଆଉ ନବବର୍ଷର ଆଉ ସମସ୍ତଙ୍କର ଆଗ୍ରହ ଭଲ ପାଇବାରେ ହିଁ ନବବର୍ଷ ପାଳନ ହେବ ସମସ୍ତେ 2023 ଖୁସି ଖୁସି ସହ ପାଳନ କରିବା 2023 ସମସ୍ତଙ୍କର ମଙ୍ଗଳମୟ ହେଉ ଜଗନ୍ନାଥ କରନ୍ତୁ କାହାର ବି ଅନ୍ୟ ଦିନ ହେଉ ନା ଚଲିଏ ନବବର୍ଷ ପାଇଁ ଆମର ଜାମ୍ବେବ ମନ୍ତ୍ରୀ ଯେ କି ପ୍ରକାର ଅଭିନୟ କରୁଛନ୍ତି ଗ୍ରୀନ ହଲ ଭିତରେ ଏ ତ ଗ୍ରୀନ ହଲର ମଜା ମସ୍ତି ଦୃଶ୍ୟ ପୁରା ମସ୍ତିରେ ଅଛନ୍ତି ଦେଖନ୍ତୁ ମଜା ଚାଲିଛି ଏମିତି ତ ଆମ ନାଟକର ମସ୍ତି ମାହୋଲ ସବୁକିଛି କଳାକାରମାନେ ବି ପେନ୍ଟି ରୁମ୍ରେ ଅଛନ୍ତି ବି କିଏ ବି ଷ୍ଟେଜ୍କୁ ଯାଇଛନ୍ତି ନାରଦ ସିନ୍ ଚାଲିଛି ନାରଦ ମାୟା ବି ଆଉ ଏ ମନୋଜ ଭାଇ ତରଫରୁ ସମସ୍ତଙ୍କୁ ଅଭିନନ୍ଦନ ସିଲୁ ଭାଇ ନବବର୍ଷ ପାଇଁ ନାରଦ ତରଫରୁ କିଛି ମୁଁ ଆପଣଙ୍କର ଆଶୀର୍ବାଦ ପହଞ୍ଚିପାରିଛି ଆଉ ଆଗକୁ ତ ନୂଆବର୍ଷ ଆସିଛି ଆଉ ଏପରି ଆମର ନୂଆବର୍ଷ ହେଇଯିବ ଆଉ ନୂଆବର୍ଷର ଉପଲକ୍ଷେ ମୁଁ ଆପଣଙ୍କୁ କହିବି ବାପି ନା ଆସିନି ଆଦେଶ ଅଛି କି ଲକ୍ଡାଉନ୍ ହେବ ଯାହାକି କରୋନା ଆଉଥିଲେ ଆସିଲେଣି ଆମେ ଠାକୁର ଜଗନ୍ନାଥ ଜଗନ୍ନାଥଙ୍କୁ ଅନୁରୋଧ କରୁଛୁ କି କରୋନା ଯେପରି ଆମର ଆସୁ ଆଉ ଆମର ଓଡ଼ିଶାରେ ଲକ୍ଡାଉନ୍ ହେବ ଆଉ ଆମେ ଫେରିବା ଆପଣମାନଙ୍କୁ ଆଉ କରିବ ଭଲ କାମ ଦେଇଥାନ୍ତୁ ଏତିକି କହିବି ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିବେ ଭିଡ଼ିଓଟି ଭଲ ଲାଗିଲା ନିଶ୍ଚୟ ଦେଖନ୍ତୁ ଦୁର୍ଯ୍ୟୋଧନ ଭାଇ ଏପଟେ ଟୁଲିଆ ଭାଇ ନବବର୍ଷ ପାଇଁ ଦୁର୍ଯ୍ୟୋଧନ ଭାଇ ତମର ତ ଚ୍ୟାନେଲ ଅଛି କିଛି ଦର୍ଶକମାନଙ୍କୁ ଆଗୁଆ ଶୁଭେଚ୍ଛା ଓଡ଼ିଶାର ଗଣିତ ଦର୍ଶକମାନଙ୍କୁ ନିଜ ଭାଇ ହାର୍ଦ୍ଦିକ ଅଭିନନ୍ଦନ ଶୁଭକାମନା ଆଉ ଗୋଟିଏ ଦିନ ପରେ ପୁରୁଣା ବର୍ଷ ପିଲା ଅଛି ଆସିଛି 2023 ଆପଣମାନଙ୍କର ଚଳପଥରେ
श्री प्रभु जगन्नाथ कृष्ण दृष्टि करंतु बोति कामना करछि जाहौ एतो मनु भाई करा मन चैनल मोरी गोटी चैनल ल छपरा बांके ल जानथे जो भाई चैनल चैनल माने को आपन लाइक करंतु शेयर करंतु सब्सक्राइब करंतु नव वर्ष आपन मंगल होय जय जगन्नाथ एबडा छन हमर टुलिया भाई देखंतु कॉमेडी उड़ता हनुमान तो आपण मैं जानते हैं चिन्हिंट बहुत मात्र सब प्रकार बहुत आम अभिनय करुलिया भाई निज आम लुणी साहि ग्राम भाई आम सान भाई बहुत ही आग्रह भल पाया समस्त प्रति टुलिया भाई नववर्ष नववर्ष तो आसंता नमस्कार जय जगन्नाथ स्वामी नयन पथ लानी आपण प्रिय मनोज भाई आपण जानते मो यूट्यूब चैनल यात्रा तरंग ओडिशा मोर भी नुहे आम कलाकार मान चैनल भी कहीं ग्रीन नगर माहौल सब प्रकार देखा आप क्यों जगह गलु कि प्रोग्राम सब प्रकार जिनस भी देखा आपर भल पाया स्नेह संपर्क आम कह नववर्ष आ गोटे दिन पर आसी नववर्ष समस्त बंधु मैंने सांग मैंने दिखाई जगन्नाथ आशीर्वाद समस्त समस्त भल पाया स्नेह এই নূতন বর্ষটা কেমি আমি খুশি খুশি মানবা সমস্ত আগ্রহ রু আর সে ঠাকুর আশীর্বাদ রু তো করোনা সমস্যা এমনি কিছু অগ্রহ ঠাকুর করতু সেমি কিছু বিপদ ন পড়ু আমার ভারতের সমস্ত আশীর্বাদ ভাল পাবা নিশ্চয় ডাইন নেব রয়েছে আপনার জয় জগন্নাথ জয় বাবা।